କାହିଁକି ନା ଘୁଡ଼ୁକି ଲୋପ ହେବା କାରଣ କ'ଣ? ଏଇ ଯେଉଁ ଆମର ସବୁ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଗୀତ, ଲଙ୍ଗଳି ସବୁ ନା ଏସବୁ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ, ଏ ଯେଉଁ ପିଲାମାନେ ଯେଉଁ ଆଗ୍ରହ ହେଲେ ଆଗକୁ ଆଗକୁ ଆପେ ସବୁ କମିଲା, ଆଉ ଶିଖିବା ପାଇଁ ମଧ୍ୟ ସେତେ ଆଉ ଇଚ୍ଛା କଲେନି। ଅଛନ୍ତି ଯେଉଁ ବୁଢ଼ାମାନେ ଅଛନ୍ତି ଆଗରେ ଆଗ ଯେଉଁ ଜିନିଷଟା ଦେଖୁଥିଲେ ଦେଖିବା ପାଇଁ ଆଗ୍ରହୀ ସେମାନେ ଅଛନ୍ତି, ତାଙ୍କ ଆଗ୍ରହ ପୂରଣ କରିବା ପାଇଁ କଳାକାର ଆଉ ନାହାନ୍ତି। ଏମିତି ଏ ବୁଢ଼ିକି ଆଉ ଏତେ କାହିଁ ସେତେ ତ ବେଶୀ ଯଦି ଟଙ୍କା ଆମେ କହିବା ଆଜିକାଲି ଇଏ ଯେଉଁ ସବୁ ଆଡ଼ମ୍ବର କରି ବାଜା ଯନ୍ତ୍ରପାତି ଏସବୁ ଧରିକିରି ଲାଇଟ୍ ସାଉଣ୍ଡ ଆଗ ଏସବୁ ନଥିଲା ନା, ଆଗେ ଖାଲି ବାଜା ମଡ଼ୁଲେଇକି ଢୋଲିକିରେ ସେ ହାରମୋନିୟମ୍ଟେ ଘୁଡ଼ିକିରେ ଧରିକି ଗଲେ ଚଳିଯାଉଥିଲା। ଏବେ ତ ସେ ଜିନିଷ ଗୁଡ଼ା କଲେ ସେ ବଜାଇଲେ କିଛି ହୁଏନି ଆଉ, ତାକୁ ସବୁ ରଙ୍ଗିନୀ ଲାଇଟ୍ ଲୋଡ଼ା, ତାପରେ ସାଉଣ୍ଡ ଲୋଡ଼ା, ଏ ସବୁ ପ୍ରକାର ଜିନିଷ ହେଲା ବଢ଼ିଗଲା। ବଢ଼ିଗଲେ ସେତିକି ଅର୍ଥ କିଏ ଦେବ? ଘୁଡ଼ିକି କିଏ ପଚାରିବ? କଳାକୁ ଛାଡ଼ୁ, ଆଗରୁ ତ ଶିଖିବୁ, ଆଉ ଛାଡ଼ିବୁ କେମିତି? ଯାହା ହେଲେ ବଞ୍ଚାଇ ରଖିଛୁ ଆଉ। 1973 ମସିହାଠୁ ମୁଁ ଏ ଭିତରେ କଳା ଲାଇନ୍ ଭିତରେ ପଶିଛି। ଭାରତ ଲୀଳା କରିବା ଭିତରେ ଘୁଡ଼ିକି ନାଚଟା ମଧ୍ୟ ଆମର ଯେଉଁ ପରମ୍ପରା ଥିଲା, ମାନେ ପୂର୍ବ ଗୁରୁମାନେ ଆମର ଯେଉଁ ଘୁଡ଼ିକି ନାଚ କରିଥିଲେ ସେ ଘୁଡ଼ିକି ନାଚକୁ ମଧ୍ୟ ଆମେ ଆପଣେଇ ନେଲୁ। ଆଉ ଆମର ବହୁତ ଆମ ଗଞ୍ଜାମ ଜିଲ୍ଲାର ଗାଁ ଗହଳରେ ମଧ୍ୟ ଘୁଡ଼ିକି ନାଚ ପ୍ରଚାର ପ୍ରସାର ହଁ ପ୍ରାଧାନ୍ୟ ଥିଲା। ଆମେ ମଧ୍ୟ ସେଇ ଯେଉଁ ଘୁଡ଼ିକି କଳାକାରମାନେ ମଧ୍ୟ ଯାଇକି ପୁରପଲ୍ଲୀରେ ନାଚ ନୃତ୍ୟ କରନ୍ତି। ଆଜିର ଏ ସମାଜରେ ସେ ଯେଉଁ ଆମର ଏ ପୁରାତନ କଥାକୁ ଭୁଲିଯାଇ ଏଇ ଯେଉଁ ରଙ୍ଗିନୀ ସବୁ ଏଇ ଯେଉଁ ଲଙ୍ଗଳି ନାଚ ସବୁ ବାହାରିଲା, ଆର ଓଜନ କମିଗଲା, କଷ୍ଟ ଲାଗେ ବୋଲେ ଯେଉଁ ଜିନିଷଟା ଆମର ଗୁରୁମାନେ ବଞ୍ଚାଇ ରଖିଥିଲେ, ଯେଉଁମାନେ ଇଏ ପୁରାତନ ଲୋକମାନେ ଶୁଣିକିରି ଖୁସି ହେଉଥିଲେ ସେ ଜିନିଷ ସେ ଗୁରୁମାନେ ମଧ୍ୟ ନାହାନ୍ତି, ଯେ ଶୁଣିବା ପାଇଁ ମଧ୍ୟ ଲୋକ ନାହାନ୍ତି। ହଁ ଏମିତି କାଁ ବା ଆଉ ପାର୍ଟି ତ ନାହିଁ ଆଜ୍ଞା, ଆଉ ଚାଲିଛ ଆଉ ଯେଉଁ ଅଛି ଏମିତି କାଁ ବା ଯାଇକିରି କେଉଁଠି କେମିତି ପ୍ରୋଗ୍ରାମ କରିକି ଯେଉଁ 200-400-500 ଏମିତି ପାଇକିରି ଆସୁଛନ୍ତି, ଆସିକିରି ଏମିତି ଆଜ୍ଞା ଚଳପ୍ରଚଳ ହେଉଛୁ ଆଉ କ'ଣ। ଏତିକି ପେଟ ପୁଷ୍ଟ ହେଉଛି ଆଜ୍ଞା, ହେଲେ ମୋତେ କରିବୁ କ'ଣ ଯାଇକିରି ଯାହା ହେଲେ ତ କଳାଟାକୁ ବଞ୍ଚେଇକି ରଖିଛୁ, ଆଉ ଯେମିତି ଭଲ ଆସିଲେ ଯାଇକିରି ନାଟକ କରି ଆସୁ ଆଉ। ଘୁଡ଼ିକଙ୍କୁ ଯଦି ଗୋଟେ ସ୍ୱତନ୍ତ୍ର ମାନ୍ୟତା ଆମର ସରକାର ଦିଅନ୍ତେ ତାହେଲେ ଆମର ଏ ଘୁଡ଼ିକି କଳାକାରମାନେ କିଛି ଉପକୃତ ହୁଅନ୍ତି। ଘୁଡ଼ିକି ଥିଲେ ସେଟା ତ ଲୋପ ପାଇଗଲା, ଏବେ ଘୁଡ଼ିକି ହେଲା ଆଉ କାହାର ଆଗ୍ରହ ନାହିଁ, ସବୁ ନଙ୍ଗୁଳି ନଟା ଡ୍ୟାନ୍ସ ଫ୍ୟାନ୍ସ କରିକି ସବୁ ଲୋପ କରିଦେଲେ। ଭଲ କଲ୍ ଆସୁଥିଲା, ଏବେ କମିଗଲାଣି, ତାହେଲେ ବଞ୍ଚିବାକୁ ଗଲେ ଆଉ ହୋଇପାରୁନି। ଭଲ ଲାଗୁଛି ଆଜ୍ଞା। Thank you.